ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଯାଇଛି ସନ୍ଥକବି ଭୀମ ଭୋଇଙ୍କ ସ୍ମୃତିପୀଠ କନ୍ଧରା, ଯାହାକି ରହିଛି ରେଢ଼ାଖୋଲରୁ 19 କିଲୋମିଟର ଆଉ ଏଇଠୁ ବୌଦ୍ଧ ରହିଛି 50 କିଲୋମିଟର। ଏଠି ରହିଛି ଭୀମ ଭୋଇଙ୍କର ସ୍ମୃତିପୀଠ, ଯାହାକି ତାଙ୍କର ସେ ଯେଉଁ କୂପ ମଧ୍ୟରେ ପଡ଼ିଥିଲେ ଆଉ ଯେଉଁଠି ଜ୍ଞାନଚକ୍ଷୁ ପାଇଥିଲେ ସେହି କୂପ ଏଇଠାରେ ରହିଛି। ତ ଚାଲନ୍ତୁ ଦେଖିବା। Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the wastelands, through the highways, till my shadow turns to sun rays. And on we'll go through the wastelands, through the highways. ଅଲେଖ ମହିମା ବାବା, ଆଉ ଏଇଟା କ'ଣ କେମିତି ହେଇଥିଲା? କ'ଣ ଏଇଟା କେଉଁ ଜାଗା? କେମିତି ନୂଆକି ଆସିଛନ୍ତି? ଆଉ କେବେ କେତେ ବର୍ଷ ହେଲା ଆପଣ ଦୀକ୍ଷା ନେଲେଣି? ଫାଲଗୁଣ ଚତୁର୍ଥ ବାର୍ଷିକ ଯଜ୍ଞ ହେଇଛି, ବଡ଼ ବାର୍ଷିକ ଯଜ୍ଞଟା। ହଁ, 3 ମାସ 34 ତାରିଖ। ଆଉ ଲୋକବାକ କେତେ କେମିତି ଆସନ୍ତି? ଲୋକବାକ ଲୋକବାକ ବହୁତ ଯିବା ଆସିବା, କି ଲକଡାଉନ ଲାଗି ନାଇଁ ଆସିବା। ଲକଡାଉନ ପ୍ରଭାବ ତ ସବୁଆଡ଼େ ପଡ଼ିଛି। ଆଉ ସବୁ ଠିକ ଚାଲିଛି? ନାଇଁ, ଏଇ କୂଅରେ ଭୀମ ଭୋଇ ପଡ଼ି ଯାଇଥିଲେ ନାଇଁ କି? ମହିମା ସଙ୍ଗେ ଭଗବାନ ଆସି ତାଙ୍କ ଧରିକି ଜ୍ଞାନ ପାଇଲେ, ଜ୍ଞାନ ପାଇକି ବହି ପତ୍ର ଲେଖିଲେ, ସବୁ କବିତା ରଚନା କଲେ। ଏଇଟା ତାଙ୍କର ଜ୍ଞାନପୀଠଟା, ଏଇଟା ମାନେ କୂପ ମଧ୍ୟରେ ପଡ଼ିଲାଠୁ ଯାଇ ଜ୍ଞାନ ପାଇଲେ। ହଁ, ସେ ପଡ଼ବା ଆଗରୁ ତାଙ୍କ ଚକ୍ଷୁ ଦିଶୁଥିଲା କି ନାଇଁ? ଦିଶୁଥିଲା, ଯାହା ଦେଖାଯାଏ ନାହିଁ ବୋଲି ନହେଲେ କିଏ ହେଲେ ଦେଖିଯାଏ। ତାପରେ କିନ୍ତୁ ଦେଖା ନାଇଁ ଯାଉଥିଲା? ନାଇଁ ନାଇଁ,
ଆଗରୁ ଦେଖାଯାଉଥିଲା କି ନାହିଁ ସେଇଟା କେହି ଜାଣିନାହାନ୍ତି, କିନ୍ତୁ ତା ପରେ ଦେଖାଯାଉ ନଥିଲା, ଆଗରୁ ବି ଦେଖା ନାହିଁ, ଜନ୍ମରୁ ନାହିଁ। ତାକୁ ଜନ୍ମ କୋଉଠି? ଜନ୍ମ ତ ଜଣେ ଜନ୍ମ ନାହିଁ, ସେ ତାଙ୍କୁ ପାଇଥିଲେ ଗୁରୁବାର ବୋହି ଜନାର୍ଦ୍ଦନ ବୋହି ପାଇଥିଲେ। ଜନ୍ମସ୍ଥାନ ବି ଠିକ ନାହିଁ। ନାଇଁ ନାଇଁ, ଜଟିସିଂହା ଜଟିସିଂହା କୋଉଠି ସେଟା? ସେମାନେ ପାଇଲେ ପରେ ସେମାନେ ଜନ୍ମ କରିଛନ୍ତି, ସେମାନେ ତାଙ୍କୁ ପାଇକି ତାଳ ବଣିଆରୁ ପାଇକି ତାଙ୍କୁ ଲାଳନ ପାଳନ କରିଥିଲେ। ସବୁ ପ୍ରଭୁଙ୍କ ଦେବା, ବୁଢ଼ୀ ପୁଅ ଝିଅ ତାଙ୍କ ନାହିଁ, ବୁଢ଼ା ବୁଢ଼ୀ ଏତେବେଳେ ଯେମିତି ପାଇଲେ ବୁଢ଼ୀ ପ୍ରଭୁଙ୍କ ଦେବା ହେଉଛି, ବୁଢ଼ୀ ଥନରୁ କ୍ଷୀର ବାହାରି ପଡ଼ିଲେ ବୁଢ଼ୀ ଦିନ ଥନରୁ କ୍ଷୀର ବାହାରିବା ପ୍ରଭୁଙ୍କ ଦେବା ନା ହେଲେ କ'ଣ କରୁଥିଲେ? ଏଇଟା ଗାଈ ଚୋରୁଥିଲେ, ଖାଲି ତାଙ୍କର ଗାଈ ଚୋରୁଥିଲେ, ମାନେ ଗମତିଆରେ ରହିକି ଗାଈ ଚୋରୁଥିଲେ, ଜଙ୍ଗଲରେ ରହୁଥିଲେ। ମାନେ ମଣିଷରେ କି ଜଙ୍ଗଲରେ ରହିବା ଅନୁଭବ କରିବା କଥା। ଭଲ ପରିବେଶ ଭଲ ଅଛି।